ଓଡ଼ିଶା ଓଡ଼ିଶାକୁ ମାଡ଼ି ଆସିଲା ଏକ ଭୟଙ୍କର ମହାବାତ୍ୟା। ଭାଙ୍ଗିଗଲା ଓଡ଼ିଶାର ମେରୁଦଣ୍ଡ, ଶ୍ମଶାନ ପାଲଟିଗଲା, ଓଡ଼ିଶା ବିଖଣ୍ଡ। ସମସ୍ତେ ଭାବିଲେ ସମୁଦ୍ରରେ ଲୀନ ହୋଇଗଲା ଓଡ଼ିଶା, ଆଉ ନୁହେଁ ତ ସେ ଆଗକୁ ବଢି ପାରିବ ନାହିଁ। କିନ୍ତୁ ଓଡ଼ିଶା ମାଆର ଲୁହକୁ ପଛିବା ପାଇଁ ଅଣ୍ଟା ଭିଡ଼ି ସାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦୁଃଖ କରିବାରୁ କିଛି ନାହିଁ, ଆମେ ଓଡ଼ିଆ ଜାତି, ପାଇକ ଜାତି, ବୀରତ୍ୱ ଆମ ରକ୍ତରେ ଅଛି। ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେବା। ସେଇଠୁ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା ନବୀନ ଓଡ଼ିଶା। ଗରିବ ଲୋକମାନଙ୍କ ରହିବା ପାଇଁ ନିର୍ମାଣ ହେଲା ବିଜୁ ପକ୍କା ଘର ଓ ମୋ କୁଡିଆ। ଆଉ ବାତ୍ୟା ଉପକୂଳ ଅଞ୍ଚଳରେ ପଡି ଉଠିଲା ବାତ୍ୟା ଆଶ୍ରୟସ୍ଥଳ। ବିଛିଳାଞ୍ଚଳକୁ ଯୋଗାଯୋଗ କରାଗଲା ବିଜୁ ପକ୍କା ସଡକ ଯୋଜନା। ପକ୍କା ପୋଲ ଦ୍ଵାରା ସଂଯୋଗ ହେଲା ଉପାନ୍ତ ଅଞ୍ଚଳ। ପ୍ରଶସ୍ତ ହେଲା ରାଜ୍ୟ ରାଜପଥ। ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ଆଶର ଲହରି। ଦୂର ହୋଇନଥିଲା ଓଡ଼ିଶାର ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା। କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି 108 ଆମ୍ବୁଲାନ୍ସ ସେବା। ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀମାନଙ୍କୁ ମିଳୁଛି ମାଗଣା ଜନ ଔଷଧ। ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳୁଛି 5000 ଟଙ୍କାର ସହାୟତା। ଆଉ ହଁ ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏତଦ୍ ବ୍ୟତୀତ ଗାଁ ଗାଁରେ ଆଶାକର୍ମୀଙ୍କ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ବଲାଙ୍ଗୀର ଓ କୋରାପୁଟରେ ଏକ ମେଡିକାଲ କଲେଜ ନିର୍ମାଣ କରିବା ସହ କଟକରେ ଏକ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ସେଇ
ଓଡ଼ିଶାର ମେରୁଦଣ୍ଡ। ଶତକଡ଼ା 80% ଲୋକ ନିର୍ଭର କରନ୍ତି କୃଷି ଉପରେ। ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥରାଶି ଯୋଗାଇ ଦିଆଯାଉଛି। ଏତତ୍ ବ୍ୟତୀତ କୃଷକମାନଙ୍କର ଅଞ୍ଚଳର ବିକାଶ ପାଇଁ କାଳିଆ ଯୋଜନାରେ 4,000 ଟଙ୍କା ସହାୟତା ପ୍ରଦାନ କରାଯିବା ସହ କୃଷକମାନଙ୍କୁ ଫସଲ ବୀମା ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଖଟିକିଆ ଲୋକମାନଙ୍କର ଦାନା ପେଟକୁ ଯୋଗାଇବା ପାଇଁ ମୁଣ୍ଡ ପିଛା 5 କେଜି ଚାଉଳ 1 ଟଙ୍କା ଲେଖାଏଁ ପ୍ରତି ମାସରେ ଯୋଗାଇ ଦିଆଯାଉଛି। ଆଉ ହଁ ଆଜ୍ଞା, 5 ଟଙ୍କାର ଭୋକିଲା ଲୋକଙ୍କ ପାଇଁ ଆହାର ବ୍ୟବସ୍ଥା କରାଯାଇଛି। ଶିକ୍ଷା, ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାରେ ଗାଁ ଗାଁରେ ଅଙ୍ଗନବାଡି, ନୂତନ ସ୍କୁଲ କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏବଂ ରୂପାନ୍ତରଣରେ 5T ସ୍କୁଲ, ଯେଉଁଥିରେ ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ ସହ ଖେଳକୁଦ ନାଚ ଗୀତର ସୁବିଧା କରାଯାଇଅଛି। ସମାଜଟିଏ ଗଢିବା ପାଇଁ ନାରୀର ଭୂମିକା ଅତୁଳନୀୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ନିମନ୍ତେ ଗାଁ ଗାଁରେ SHG ଗ୍ରୁପ ଗଢାଇଛନ୍ତି। ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ପ୍ରତ୍ୟେକଟି ନାରୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୋ ଉପକାରୀ ବଗିଚାରେ ପ୍ରତ୍ୟେକଟି ମହିଳାଙ୍କୁ 12,000 ଟଙ୍କାରେ ନିଜ ବାଡ଼ିରେ ପନିପରିବା ଚାଷ କରିବାକୁ ସୁଯୋଗ ମଧ୍ୟ ଦିଆଯାଇଛି। ଯିବା ଆସିବା କରିବା ପାଇଁ ମୋ ବସ୍, ବିଜୁ ଗାଁ ଗାଡି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଗାଁକୁ ସ୍ୱଚ୍ଛ ରଖିବା ନିମନ୍ତେ ପ୍ରତ୍ୟେକଟି ଗାଁରେ ଆବର୍ଜନା କୁଣ୍ଡ ଏବଂ ସର୍ବସାଧାରଣ ନିମନ୍ତେ ଶୌଚାଳୟ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ଏସବୁ ସମ୍ଭବ ଆମ ବଡ ଠାକୁର ଜଗାକାଳିଆ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଭାଇ ଓ ଭଉଣୀ ମାନେ, ଆମ ରାଜ୍ୟରେ ଆଉ ଠିକା କର୍ମଚାରୀ ରହିବେ ନାହିଁ। ଆଜିଠୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତିରେ ନିଯୁକ୍ତି କରାଗଲା। ଜାଣି ଖୁସି ହେବେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ଆମ ଉତ୍କଳ ପ୍ରଦେଶ ସମୃଦ୍ଧ ଓ ସଶକ୍ତ। ଏଣୁ ଆମେ ଓଡ଼ିଆ ବୋଲି ଗର୍ବିତ। ଏଥର ଆପଣମାନେ ଖୁସି ତ?